ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ପ୍ରେମ ଆମ ପାଇଁ ଅଯାଚିତ ଭାବରେ ରହିଛି, ସେଥିପାଇଁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଆମେ ଗୋଟିଏ ଖ୍ରୀଷ୍ଟ ଜୟନ୍ତୀ ସମ୍ବନ୍ଧୀୟ ଗୋଟେ ଗୀତ ରେକର୍ଡ଼ିଂ କରିଛୁ, ଆଜି ଗୋଟେ ସାହିତ୍ୟ ରେକର୍ଡ଼ିଂ କରିଛୁ। ଆଉ ଆପଣମାନେ ଶୁଣନ୍ତୁ, ବହୁତ ଏନ୍ଜୟ କରିବେ, ଆଉ ନାଚିବେ ବି ବହୁତ ଉତ୍ସାହ ହେବ, ଜୀବନରେ ଗୋଟେ ଆନନ୍ଦ ଆସିବ, ଏବଂ ଏ ଗୀତ ଆପଣମାନଙ୍କୁ ବେଶ ଭଲ ଲାଗିବ ଆଶା କରୁଛୁ। ଆପଣମାନେ ଶୁଣନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଶୁଭିଲା ରେ ଆକାଶର ପାଣୀ, କହିଗଲେ ସ୍ୱର୍ଗ ବାହିନୀ, ଶୁଭିଲା ରେ ଆକାଶର ପାଣୀ, କହିଗଲେ ସ୍ୱର୍ଗ ବାହିନୀ। ଯୀଶୁ ଜନ୍ମିଲେ ଏ ମନତେ, ଚାଲ ଦେଖିବା ତାଙ୍କୁ ସମସ୍ତେ, ଯୀଶୁ ଜନ୍ମିଲେ ଏ ମନତେ, ଚାଲ ଦେଖିବା ତାଙ୍କୁ ସମସ୍ତେ, ପରିତ୍ରାଣ ଦେବେ ପ୍ରତି ଅନ୍ତରେ, ଭେଟିବା ଚାଲ ତାଙ୍କ ପରରେ, ହୃଦୟ ମନ ଦେଇ ଚରଣୀ।